Welcome to KiddoTube. କାହାଣୀର ନାମ ବୁଲବୁଲ ଚଢ଼େଇ ଓ ଦୁଷ୍ଟ ସାପ। ବୁଲବୁଲ ଚଢ଼େଇ ଜଙ୍ଗଲ ସଫା ହୋଇଛି କି ନାହିଁ ସେ ବିଷୟରେ ବୁଲି ବୁଲି ଅନୁସନ୍ଧାନ କଲାବେଳେ ଦୁଷ୍ଟ ସାପକୁ ଦେଖିଲା। ହାय ଦୁଷ୍ଟ ସାପ, ଆଜି ଆପଣ କେଉଁ କାରନାମା କରିଛନ୍ତି? ଓ ବୁଲବୁଲ, ମୋ ପାଖରେ ଗୋଟେ ବଢିଆ ଆଇଡିଆ ଅଛି। ମୁଁ ଏକ ବାଡ଼ି ଭଳି ଅଭିନୟ କରିବାକୁ ଯାଉଛି ଏବଂ ପ୍ରଜାପତି ଗଲାବେଳେ ତାକୁ ଡରେଇବି। ଏ ଆଇଡିଆ କିଛି ଗଡ଼ବଡ଼ ଲାଗୁଛି ସାପ। ଆପଣ ଜାଣନ୍ତି ପ୍ରଜାପତି ସବୁବେଳେ ସମସ୍ତଙ୍କ ପ୍ରତି ଏତେ ଦୟାଳୁ ଓ ଭଲ ବ୍ୟବହାର କରେ। ଓହୋ, ବ୍ୟସ୍ତ ହୁଅ ନାହିଁ, ଏହା କେବଳ ମଜା କରିବା ପାଇଁ। ସାପ ଗଛ ପଛପଟେ ଲୁଚି ରହି ପ୍ରଜାପତିକୁ ଅପେକ୍ଷା କରିଥାଏ। ସାପର ଯୋଜନା ବିଷୟରେ ଜାଣିନଥିବା ପ୍ରଜାପତି ଜଙ୍ଗଲ ସାରା ବୁଲୁଥାଏ। ଓହୋ, କେତେ ସୁନ୍ଦର ଦିନ! ମୋର ରଙ୍ଗୀନ ଡେଣା ସହିତ ଉଡ଼ି ଉଡ଼ି ମୁଁ କିଛି ଆନନ୍ଦ ବିସ୍ତାର କରିବି। ପ୍ରଜାପତି ଯିବାବେଳେ ସାପ ହଠାତ୍ ଡେଇଁ ପଡ଼ିଲା ଏବଂ ଜୋରରେ ଚିତ୍କାର କଲା। ପ୍ରଜାପତି ଚମକି ଉଡ଼ିଯାଏ। ମୋ ମା ଲୋ, ଏହା କ'ଣ ଥିଲା? ସାପ, ତାହା ଜମା ମଜାଳିଆ ନୁହେଁ। ତୁମେ ବିଚରା ପ୍ରଜାପତିକୁ ଡରେଇ ଦେଲ। ଏ ବୁଲବୁଲ, ମୁଁ ତାଙ୍କୁ ଏତେ ଭୟଭୀତ କରିବାର ଉଦ୍ଦେଶ୍ୟ ନଥିଲା। ମୁଁ କେବଳ ଏକ ମଜାକରେ ଖେଳିବାକୁ ଚାହୁଁଥିଲି। ବୁଲବୁଲ ଓ ସାପ ଦେଖୁଥାନ୍ତି ପ୍ରଜାପତି ଦୂରରେ ଅଦୃଶ୍ୟ ହୋଇଯାଏ। ବୁଲବୁଲ ଚଢ଼େଇ ଓ ସାପ କ୍ଷମା ମାଗିବା ପାଇଁ ପ୍ରଜାପତିକୁ ଖୋଜିବା ପାଇଁ ନିଷ୍ପତ୍ତି ନେଲେ। ପ୍ରଜାପତି, ଅପେକ୍ଷା କର। ସେମାନେ ପ୍ରଜାପତିକୁ ଧରିଥାନ୍ତି ଏବଂ ପ୍ରଜାପତି ଭୟରେ ଥରୁଥାଏ। ଓ, ଏହା ତୁମେ ଦୁଇଜଣ? ଆମେ ବହୁତ ଦୁଃଖିତ ପ୍ରଜାପତି। ସାପ ତମକୁ ଭୟଭୀତ କରିବାର ଉଦ୍ଦେଶ୍ୟ ନଥିଲା। ହଁ, ମୁଁ କେବଳ ମଜାଳିଆ ହେବାକୁ ଚେଷ୍ଟା କରୁଥିଲି, କିନ୍ତୁ ମୁଁ ଅନୁଭବ କଲି ଯେ ଏହା କରିବା ଠିକ୍ ନୁହଁ। ହଁ, ତୁମେ କ୍ଷମା ମାଗିବାରୁ ଏହା ମୁଁ ପ୍ରଶଂସା କରୁଛି। ଦୟାକରି ଅନ୍ୟମାନଙ୍କ ଉପରେ ଉପହାସ କରିବା ପୂର୍ବରୁ ଥରଟିଏ ଭାବି ନେବ। ଆମେ ଆଜିଠାରୁ ସମସ୍ତଙ୍କ ସହ ଯତ୍ନର ସହ କଥା ହେବୁ, ନା କ'ଣ ସାପ? ଅବଶ୍ୟ ବୁଲବୁଲ, ସାଙ୍ଗମାନଙ୍କୁ ଡରାଇବା ଉଚିତ ନୁହଁ। ଏହି କାହାଣୀରୁ ଆମେ ଏହା ଶିକ୍ଷା ଲାଭ କଲେ ଯେ ଆମର କାର୍ଯ୍ୟ ଅନ୍ୟମାନଙ୍କୁ ଯେପରି ପ୍ରଭାବିତ ନ କରିବ ସେ ବିଷୟରେ ଚିନ୍ତା କରିବା ଏବଂ ଆମର ବନ୍ଧୁମାନଙ୍କୁ ସର୍ବଦା ଦୟା ଏବଂ ସମ୍ମାନ ସହିତ ବ୍ୟବହାର କରିବା ଗୁରୁତ୍ୱପୂର୍ଣ୍ଣ ଅଟେ।